ଢେଙ୍କାନାଳରେ ଧୁମଧାମର ସହ ପାଳିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା, ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପାଇଁ ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ, ତା ସହିତ ଦୋଳି ମୀନା ବଜାର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିଛି। ପୁରା ସହର ରଙ୍ଗୀନ ଆଲୋକରେ ମଧ୍ୟ ସଜେଇ ହୋଇଛି। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଛି। ଢେଙ୍କାନାଳୁ ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶିଷ, ପୂଜା ଆରମ୍ଭରୁ ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ଢେଙ୍କାନାଳରେ ଧୁମଧାମର ସହିତ ପାଳନ କରାଯାଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ସକାଳୁ ସକାଳୁ କେମିତି ପରିବେଶ ରହିଛି, କେମିତି ଦେଖୁଛନ୍ତି ଚିତ୍ର? ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ ସବୁବେଳେ ରହିଥାଏ, ଅନନ୍ୟ ରହିଥାଏ ଏବଂ ତାର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଢେଙ୍କାନାଳ ଯଦି ଦେଖିବା ତେବେ ଗଜଲକ୍ଷ୍ମୀ ପୂଜାର ମାହୋଲ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆମେ ଯଦି ଦେଖିବା ତେବେ ବିଶେଷ କରି ସନ୍ଧ୍ୟା ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ହେଉଛି ମିଳୁଛି ଏବଂ ଯେଉଁମାନେ ବି ଆସୁଛନ୍ତି ଭକ୍ତମାନେ ସେ ନିଶ୍ଚିତ ଭାବରେ ଯେହେତୁ ଦୁଇ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଧରାପୃଷ୍ଠରେ ଧରାବତରଣ କରିଛନ୍ତି ମାଆ ଲକ୍ଷ୍ମୀ, ସେଥିପାଇଁ କେହି ବି ମାଆଙ୍କର ଯେଉଁ ଦର୍ଶନ ରହିଛି ସେଥିରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି ବା ଗଜଲକ୍ଷ୍ମୀ ପୂଜାର ମଜା ମଧ୍ୟ ନେବା ପାଇଁ ସେଥିରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଦେଖାଉଛୁ ଏ ଯେଉଁ ଦୃଶ୍ୟ, ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଅନ୍ୟ ଏକ ଅଗ୍ରଣୀ ପୂଜା ପ୍ରତିଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କୈବଲ୍ୟ ବଜାରରେ ବର୍ତ୍ତମାନ ଆମେ ଅଛୁ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଚାନ୍ଦିରେ ଝଲୁଛନ୍ତି ମାଆ ଏବଂ କେବଳ ଚାନ୍ଦି ନୁହଁ, ଏଠି ମାଆଙ୍କର ସୁନାରେ ମୁକୁଟ ମଧ୍ୟ ରହିଛି ଏବଂ ମାଳ ଯେଉଁ ରହିଛି ଅନ୍ୟ କିଛି ଅଳଙ୍କାର ମଧ୍ୟ ରହିଛି ମାଆଙ୍କ ନିକଟରେ ଲାଗୁ କରାଯାଇଛି ଏବଂ ବିଶେଷ କରି ଏ ଯେଉଁ ସହରରେ ଆମେ ଯଦି ଦେଖିବା ତେବେ 38 ଗୋଟି ପୂଜା ମଣ୍ଡପ ଭିତରୁ 5 ଗୋଟି ଯେଉଁ ରହିଛି ପୂଜା ମଣ୍ଡପ ରହିଛି ସେଠି ସମ୍ପୂର୍ଣ୍ଣ ଭାବରେ ଚାନ୍ଦିରେ ମାଆ ଝଲୁଛନ୍ତି ଏବଂ ସେହି ସବୁ ପୂଜା ମଣ୍ଡପ ଗୁଡ଼ିକରେ ସନ୍ଧ୍ୟା ପରେ ବିଶେଷ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି କୈବଲ୍ୟ ବଜାର, କେମିତି କ'ଣ ମାଆଙ୍କର ଯେଉଁ ଚାନ୍ଦିରେ ଆଭୂଷଣ କରାଯାଇଛି କ'ଣ କ'ଣ ସବୁ ଲାଗୁ ହୋଇଛି, କେତେ ଓଜନ? 2015 ମସିହାରୁ ପ୍ରଥମେ ଆମର ଚାନ୍ଦି ମେଢ଼ ଏବଂ ସୁନାମୁଖ କରାଗଲା। ଚାନ୍ଦି ମେଢ଼ ହେଉଛି ଆମର 120 କେଜି ଓଜନର ଚାନ୍ଦି ଆମର ବ୍ୟବହାର କରାଯାଇଛି ଏବଂ 1 କେଜି ଓଜନର ସୁନା ମୁକୁଟ କରାଯାଇଛି ଏବଂ ଢେଙ୍କାନାଳରେ ଦ୍ୱିତୀୟ ଚାନ୍ଦି ମେଢ଼ ଆମର କରାଯାଇଥିଲା ଏବଂ ସବୁ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବହୁ ସମାଗମ ମଧ୍ୟ ସନ୍ଧ୍ୟାବେଳେ ଦେଖିବାକୁ ମିଳୁଛି ଏବଂ ଆଶା କରୁଛୁ ଆଜିଠାରୁ ଆହୁରି ଭିଡ଼ ହେବ ଏବଂ ସମ୍ପୂର୍ଣ୍ଣ ସବୁ ବଜାର ଲାଇଟ୍ କାମ ଏବଂ ଟ୍ରେଣ୍ଡ କାମ ଶେଷ ହୋଇଛି, ଲୋକମାନେ ଆହୁରି ଏନ୍ଜୟ କରିବେ ବୋଲି ଆମେ ଭାବୁଛୁ। ନିହାତି ଭାବରେ କେମିତି ଆଜ୍ଞା ପୂଜା ବର୍ତ୍ତମାନ ଦେଖୁଛନ୍ତି, ଢେଙ୍କାନାଳରେ ପୁରା ମାହୋଲ ଆରମ୍ଭ ହୋଇସାରିଛି, ପୂଜା ପେଣ୍ଡାଲ ମାନଙ୍କରେ ମଧ୍ୟ ଭିଡ଼ ହେଉଛି? ପୂଜା ପେଣ୍ଡାଲ ମାନଙ୍କରେ ତ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି, କିନ୍ତୁ ଆଉ ଏହାର ଆଜି ଆଉ କାଲି ଆଡ଼କୁ ଆଉ ଟିକେ ବଢ଼ିବ। ଆଉ ତାପରେ ଆମର ଏଠି ଯେଉଁ ପୂଜା ହେଉଛି ଷୋଡ଼ଶ ଉପଚାରରେ ଦୈନିକ ପୂଜା ଚାଲିଛି। ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, କେମିତି ଦେଖୁଛନ୍ତି ଲକ୍ଷ୍ମୀ ପୂଜାର ମାହୋଲ ଆରମ୍ଭ ହୋଇସାରିଛି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହେଲାଣି? ଦେଖନ୍ତୁ 2 ବର୍ଷ ହେଲା ତ କୋଭିଡ କଟକଣା ଯୋଗୁଁ ପୂଜା ବହୁତ ଦେଖିପାରିନଥିଲୁ ଆମେମାନେ, କିନ୍ତୁ ଏ ବର୍ଷ ଭଲ ଭାବରେ ଏନ୍ଜୟ କରୁଛୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ, ବିଶେଷ କରି ଯେଉଁ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକରେ, ସେଠି ଯେଉଁମାନେ ଭକ୍ତ ଆସୁଛନ୍ତି ମାଆଙ୍କୁ ମନେ ଭରି ଦେଖୁଛନ୍ତି ଏବଂ ମାଆଙ୍କ ଆଶିଷ ଲାଭ କରୁଛନ୍ତି? ହଁ, ନିଶ୍ଚିତ ଭାବରେ ସେଇଆ ତ ଠିକ୍ କଥା। ଚାନ୍ଦି ମେଢ଼ ଦେଖିବା ପାଇଁ ବି ବହୁତ ଭିଡ଼ ଲାଗୁଛି ଶ୍ରଦ୍ଧାଳୁଙ୍କର, ଆଉ ଆମେମାନେ ବି ସବୁ ବୁଲାବୁଲି କରି ବହୁତ ଏନ୍ଜୟ କରୁଛୁ। ଆଚ୍ଛା, ଚାନ୍ଦି ମେଢ଼ର ପାଇଁ ଆଜ୍ଞା ଏଠି କିଭଳି ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କେମିତି କରାଯାଉଛି, କେଉଁମାନେ କିଭଳି ଏଠି ମୁତୟନ ରହୁଛନ୍ତି? ଏଠି 3-4 ଜଣ ପ୍ରଶାସନ ଅଧିକାରୀ ଏଠି ସୁରକ୍ଷା ଦେଉଛନ୍ତି ଆମ ଚାନ୍ଦି ମେଢ଼କୁ ନିଶ୍ଚିତ ଭାବରେ। ନିହାତି ଭାବରେ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ଚାନ୍ଦି ମେଢ଼ର ବିଶେଷ କରି ଆୟୋଜନ କରାଯାଉଛି ସେଥିପାଇଁ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ ଏବଂ ମଣ୍ଡପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।